ମୋତେ ଭାଇକୁ ଭିଡ଼ିଓଟା ପଠେଇ ଦିଏ, ପେମେଣ୍ଟଟା ଦେବ। ଦେଖନ୍ତୁ ଏଇଠି ଆସିକି ପୁରା ତେଲ ବହୁଛି, ଦେଖନ୍ତୁ ଏଇ ଦେଖନ୍ତୁ ଲକେଇଲା ଭଳିଆ ରହିବ ଯେ ଅଧିକା ରନିଂ ହେଲା ପୁରା ପୁରା ତେଲ ବହୁଛି, ଇଞ୍ଜିନ୍ ପୁରା କାମ ହେଉଛି। ମୁଁ ପଚାରିଲି ହେଲା, ମୁଁ କହିଲି ଏମିତି, ସେ କହିଲା ଦେଖ ତମେ ଅଧିକା ରନିଂ କରିବ ନା ପୁଣି ସେଟା ତେଲ ଟିକେ ରହିବ, କିନ୍ତୁ ତମେ ଏମିତି ନୁହେଁ କି ତେଲ ତେଲ ମୁଁ ତ ଆଉ ଚଳେଇ ଯାଇପାରନ୍ତି। ଆମର ଏଇଠି ହାତ ମାରନ୍ତୁ କାର୍ବନ ଡିପୋଜିଟ।